सेड़ा जो देखबे जेउ माने ए भाई पुलिस असुविधारे पड़िब ध्यान दवा ओम साहा सेथिरे ଅଭିଭାବକମାନେ ପ୍ରଭୁ ସୁନ୍ଦର ଭାବରେ ତାଙ୍କ ଭାରସାମ୍ୟ ଦୌଡ଼ରେ ଭାଗ ନେଇଛନ୍ତି ଆଉ ସୁନ୍ଦର ଭାବରେ ଚାଲିଛନ୍ତି ଆଗକୁ। उठू नहीं उठू ଖୁବ୍ ସୁନ୍ଦର ଭାବରେ ମହିଳାମାନେ ପୁରା ଦ୍ରୁତ ଗତିରେ ଭାରସାମ୍ୟ ଦୌଡ଼ରେ ଭାଗ ନେଇଛନ୍ତି ଦ୍ରୁତ ଗତିରେ ଦୌଡ଼ୁଛନ୍ତି। ଜନିଆର ଫଳାଫଳ ଅଛି ଆୟୁଷ୍ମାନ ମେହେର ସାହିଲ ଚୌହାନ ନରେଶ ପାଣ୍ଡେ ସେମାନେ ବିକାଶ ତମକୁ ଆସିବେ ଲୋକମାନେ ଆଗକୁ ଆସିଛନ୍ତି। ଟ୍ରିପଲ ବାଜିଲା ପରେ ତୁମେ ଦୌଡ଼ିକି